ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲ୍ଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳ ଆରମ୍ଭ କରିବା ମମିଙ୍କର ପ୍ରାର୍ଥନାରୁ। ତ ମମି ଗୀତା ପଢ଼ୁଛନ୍ତି ପୂଜା କରିସାରି, ଚାଲନ୍ତୁ ଦେଖିବା ଆଉ ଶୁଣିବା। విశ్వధారం వగన సదృశ్యం మేఘవర్ణం శుభాంగం లక్ష్మీకాంతం గమనయనం జ్యోతిర్విధానమన్యం వందే విష్ణు భవభయహరం సర్వలోకైకనాథం యం బ్రహ్మావరుణేంద్ర రుద్రమిత స్వనంతి దివైష్టవై విదై సాంగపదక్రమ ఉపనిషదైర్గాయంతి జం సామగాః ధ్యానావస్థి తద్గేతన మనసా పశ్యంతి జం యోగినో దశ్యాంతం విదుః సురసురగణా దివాయ తస్మై నమః। గీతా శాస్త్రమిదం పుణ్యం చ పఠేత్ ప్రయతః పుమాన్ విష్ణుపాదం అవాప్నోతి భయసుఖాది వర్జితః। గీతా ధ్యాయన స్వస్య ప్రణయామ పరస్య చ నైవ సంతి హి పాపాని పూర్వ జన్మ కృతాని చ। మళం నిర్మోచనం పుంసా జల స్నానం దినే దినే సకృత గీతాంబసి స్నానం సంసార మనాశనం। గీతా సుగీత కర్తవ్యా కిమన్యై శాస్త్ర విస్తరై గా స్వయం పద్మనాభస్య ముఖ పద్మాద వినిశ్రుత భారతముత సర్వస్వ విష్ణుర్వక్తాద వినిశ్రుతం। గీతా గంగత పంక్తిత్వా పునర్జన్మ న విద్యతే సర్వపరిషద గావో దుగ్ధా గోపాల నందనః పార్థర్వస్య సుదీర్ఘోగతా దుగ్ధం గీతా మృతం మహత్। ఏకం శాస్త్రం దేవకి పుత్ర గీత మేకు దేవ దేవకి పుత్ర ఏవ ఏకో మంత్రస్తస్య నమామి జానీ కర్మ పైక్యతస్య దేవస్య సేవా శ్రీకృష్ణ గోవింద హరే మురారే హే నాథ నారాయణ వాసుదేవ తథాపి త్వం మహాబాహో నయం సుజితుర్మసి పక్షాంతరే తుమే యాత్మకు నిత్య జన్మ హేవచి ఏవం నిత్య మరుచు స్వీకార కర్తా తథాపి హే మహాబాహు తుమే పురి శోక కయ భగవతు వీతే ಹರಿಯಮಳ ವಿಹಾರಿಣಿ ಸುಂದರ ಸುಪುನೀತೆ ಜಯ ಭಗವತ್ ಗೀತೆ ಜಯ ಭಗವತ್ ಗೀತೆ ಜಯ ಭಗವತ್ ಗೀತೆ ಕರ್ಮ ಸುಮರ್ಮ ಪ್ರಕಾಶಿನಿ ಕಾಮ ಶಕ್ತಿ ಹರ ತತ್ವ ಜ್ಞಾನ ವಿಕಾಸಿನಿ ସିଏ କିନ୍ତୁ ବଡ ବାପାଙ୍କୁ ବେଶୀ ଭଲ ପାଆନ୍ତି। ମାଟିର ମଣିଷ ଏଲା ମାଟିର ମଣିଷ ଇଏ ଅଧିକାଂଶ ପାଉଁଶ ଫାଉଁଶ ସବୁ ଖାଇକିରି ବଞ୍ଚେ। ଦେଖନ୍ତୁ ଆପଣମାନେ ଆମ ଗାଁର ପ୍ରସିଦ୍ଧ ଲୋକ ଫଟୋ ସେଥିରେ ରୋଷେଇ କଲା, ଚୁଲି ଜାଳିକିରି ତତେ କହିଲା ସୂର୍ଯ୍ୟ ଭାଇ ଉଠୁ ମୁଁ କରିବି ରୋଷେଇ। ଆଉ ସେ କଲା କେଞ୍ଚା କେଞ୍ଚି କଲା, ସେ ପୁରା ଫଟୋ ଉଠିଲା ତୋ ସାଙ୍ଗରେ, ପୁରା ଫଟୋ ଉଠେଇଲା ଫଟୋ ଉଠେଇଲା। ତୋର ଆଜି ବ୍ଲଗର ଚାଲିଗଲା ଫଟୋ, ଆଜି ଗଲା ହାରି ପଠେଇଲା ବୋଉ ଆ ଶହ ଶହ ଲୋକ ଦେଖିବ ବ୍ୟା ହସିଲୁ ହସ ହସ ଟିକେ ହସେ ହଁ ହଁ କି ଭାଇ ସେ ସୁନ୍ଦର ହସବେ ଆମ ସୂର୍ଯ୍ୟଟା ଗାଁ ଭିତରେ ସୁନ୍ଦର।
ତୁ ଯାଇଛୁ ଭାଇଙ୍କ ସାଙ୍ଗରେ କେତେଥର ମାପି ମାପି ମାପିବାକୁ ଯାଇଛୁ ଚିଙ୍ଗୁଡ଼ି ଏଇ ଶନିବାରର ଆମର ଏତିକି ସବୁ ଆଇଁଷ ଆସିଛି ସେଠି ଆଜି ଆଇଁଷ ଦହି ବହୁତ ମାଛ ପୁରାଣ ଖଅଙ୍ଗା ମାଛ ଆଉ ଇଏ ଛୋଟ ଚିଙ୍ଗୁଡ଼ି ଆସିଛି ମାନେ କଖାରୁ ଡଙ୍ଗା ଯାଇପାଇଁ ଆଉ ବଡ଼ ଚିଙ୍ଗୁଡ଼ି ଆସିଛି ତା ତଳେ ଅଛି ବଡ଼ ଚିଙ୍ଗୁଡ଼ି କ'ଣ ଖାଉଛୁ ଚିଙ୍ଗୁଡ଼ି ଭଜା ହଉ ହଉ ଆରେ ମିତ୍ର ନେଲାଣି ଆଗ ପାଟି ହାଏ ଫ୍ୟାମିଲି ଜୟ ଜଗନ୍ନାଥ ଆରେ ମିତ୍ର ୱାର୍ଲ୍ଡର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ତ ଆମେମାନେ ସମସ୍ତେ ସକାଳୁ ବହୁତ ବ୍ୟସ୍ତ ଅଛୁ ଏକରେ ଲାଇଟ୍ ନାହିଁ ବହୁତ ହଇରାଣ ତାପରେ ମାଛ ଆସିଛି ବହୁତ ପ୍ରକାର ତାକୁ ପୁଣି ସିଏ ସବୁ ରୋଷେଇ ଚାଲିଛି ମୁଁ ଏବେ ପାଖାପାଖି ଗୋଟେ ହେଲାଣି ମୁଁ ଆପଣଙ୍କ ସହିତ କଥା ହେଉଛି ମାନେ ସକାଳୁ ଏତେ ବ୍ୟସ୍ତ ସମସ୍ତେ ଜଳଖିଆ ଖାଇକି ବସିଛନ୍ତି ଏବେ ଲଞ୍ଚ ଟାଇମ୍ ହୋଇଗଲାଣି ଆଉ ଅଳ୍ପ ସମୟ ପରେ ରୋଷେଇ ସରିବ ଏପଟେ ବୋଉ ବସିଛନ୍ତି ବୋଉ ଟିକେ ହାଏ କହିଦେଲି ହାଏ ହାଁ ଏମିତି ହାତରେ ହାଏ ହାଏ ପଚାରନ୍ତୁ କେମିତି ଅଛନ୍ତି ମୋ ପୁଅ କେମିତି ଅଛନ୍ତି ପୁଅ ଝିଅମାନେ ପୁଅ ଝିଅମାନେ ମୋର କେମିତି ଅଛନ୍ତି ଭଲ ଭଲ ଅଛନ୍ତି ତ ବୋଉ ଯେଉଁ ପଚାରୁଛନ୍ତି ସମସ୍ତେ ଆପଣମାନେ ରିପ୍ଲାଏ ଦେବେ ଭଲ ଅଛନ୍ତି କେମିତି ଅଛନ୍ତି ଚାଳିଆ ଆମର ଦେଖନ୍ତୁ ଆଜି ପୁରା ଆମର ଆଇଟମ୍ ପୁରା ଜମା ଆଣିବା ଆଇଟମ୍ ମାନେ ଶନିବାରରେ ଆଜି ଶନିବାର ଆଜି ବୋଉ ଖାଇବନି କିନ୍ତୁ ଆମର ସବୁ ଚାଲିଛି ପୁରା ବଡ଼ ଚୁଙ୍ଗୁଡ଼ି ଖୋରାଣ୍ଟି ମାଛ ତାପରେ ପୋହଳା ମାଛ ଛୋଟ ଚୁଙ୍ଗୁଡ଼ି ଇଲିଶି ମାଛ ଅପାଙ୍କ ଖାଇବେନି ବାପା ଡାଲି ଇଲିଶି ମାଛ ଭଜା ମାଛ ଭଜା ଆମର ହେଉଛି ରାଗି ଡଙ୍କ ପଡ଼ି କ'ଣ କ'ଣ ପଡ଼ିଛି ଜାଣିଛନ୍ତି କଖାରୁ ଡଙ୍କ ପୋଇ ପତ୍ର କଖାରୁ ପତ୍ର ସାରୁ ଆଳୁ ସେଇଠୁ ଖଡ଼ା ଜହ୍ନି ସେଇଠୁ ବରଗୁଡ଼ି ବାଇଗଣ ସେଇଠୁ ଆଉ କ'ଣ ରହିଲା ବା ପରିବା ଆଉ କ'ଣ ଏକ୍ସେଟ୍ରା ଏକ୍ସେଟ୍ରା ଚାଲ ଆଉ ବିଭିନ୍ନ ପ୍ରକାର ଯାହା ସବୁ ରାଇ ପୁରା କଡ଼େଇରେ କଡ଼େଇ ହେଇଛି ରାଇ ହେଇଛି ଆମେ ଆଜି ଆପଣମାନଙ୍କୁ ଦେଖାଉଛି ବୋଉ ଆଜି ସବୁ କାମ କାହାକୁ କିଛି ଖାଉନାହାନ୍ତି ଗାଧେଇ ନପାରି ସେ ଦିଅରଙ୍କ ପାଇଁ ଲାଗିଛନ୍ତି ଦିଅର ତାଙ୍କର ଭୁବନେଶ୍ୱର ରହିଛନ୍ତି ତ ସେ ରାଇ ଖାଇବେ ବୋଲି କହିଛନ୍ତି ଭାଉଜ ରାଣୀ ପୁରା ଲାଗିଛନ୍ତି ଯେ ଆଉ କହିବାର କଥା ନାହିଁ ମାନେ ନ ଖାଇ ନ ପିଇ ଆଜି ପୁରା ଏକଦମ କ'ଣ କହିଲେ ଉପବାସରେ ଆଜି ମାଛ ରାଇ ହେଉଛି ହେଲା ଆରେ ଖାଦ୍ୟ ପଇସା ଭୁଲି ଯାଇଛନ୍ତି ଆଉ ଆମ ଉପରେ ଖାଲି ଗର୍ବର ହେଉଛନ୍ତି କ'ଣ ନା ଲାଇନ୍ଟା କଟିଲା କ'ଣ ପାଇଁ ତମେ ଏହା କଲନି ତା କଲନି ପୁରା ରାଗି ଦେଖନ୍ତୁ କ'ଣ କରିବା ନିଏ ଯେ ଆପଣଙ୍କ ପାଟିରୁ ଲାଳ ଗଡ଼ି ଆସିବ ଦେଖିଲେ ଚିଙ୍ଗୁଡ଼ି କଖାରୁ ଡଙ୍କ ରାଇ ତ ଯିଏ ଖାଇବେ ଆପଣ ସମସ୍ତଙ୍କୁ ଇନଭାଇଟ୍ ଘରକୁ ଆମର ଆସନ୍ତୁ ଜଣେ ବୋଲୁ ମା ଡାକୁଛି ତ ଚିଙ୍ଗୁଡ଼ି ରାଇ ଏବେ କଖାରୁ ହଁ ତ ରାଇ ସରିଲା ଏବେ ଚିକେନ୍ ବସିଛି ଛୁଆମାନଙ୍କର ଚିକେନ୍ ଏଠି ରହିଛି ରେଡ଼ି ହେଇକି ଧୁଆ ହେଇକି ମ୍ୟାରିନେଟ୍ ହେଇକି କଷା ସରିଲେ ସରିବ ଡାଲି ବି ହେଇଗଲା ମାଛ ମାଛ ଭଜା ଭଜି ହେଇଗଲା ମାଛ ଖାଇବେନି ରାଇ ଡାଡ଼ିଙ୍କର କଖାରୁ ଡଙ୍କ ରାଇ ଚିଙ୍ଗୁଡ଼ି ପୋଇ ପଡ଼ିଛି ଖଡ଼ା ଭିଡ଼ିଓ ସମସ୍ତେ ନମ୍ବର ୱାନ୍ ରାଇ ତାପରେ ଚୁଲି ରୋଷେଇ ଭାତ ଖାଇବେ ଏବେ ନାଇଁ ହେ ନୁହଁ ଏଇନେ ଖାଇବେ ବା ତ ଖରାବେଳ ପରେ ଆମେ ଆଉ ଭିଡ଼ିଓ ମୁଁ ବନେଇନଥିଲି ତ ମନ୍ଦିର ଆମେ ଯାଇଥିଲୁ ସନ୍ଧ୍ୟାବେଳେ ଘରେ ସନ୍ଧ୍ୟା ଦେଇସାରି ମନ୍ଦିର ଯାଇଥିଲୁ ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ସେୟାର କରିବେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ରହିଲି ଜୟ ଜଗନ୍ନାଥ।